ବର୍ତ୍ତମାନ ମୋଦି ଆସିଛି ବୋଲି ସବୁ ଚାଲିଛି ତାଙ୍କର। ମୋଦି ଆସିଥିଲା ତାଙ୍କର ସବୁ ଚାଲିଛି। ମୋଦି ମୁମ୍ବାଇ ସାର୍ ଆସିଛି ବୋଲି ତ ମୁମ୍ବାଇର ଲୋକ ଯାଉଛନ୍ତି ଦେଖିପାରୁଥିବେ। ଦେଖିପାରୁଥିବେ କୋଉଠି ଲୋକ ଆସୁଛନ୍ତି। ଆପଣ ଦେଖିପାରୁଥିବେ ମୋଦି ଆମକୁ ଖାଇବାକୁ ଦେଇକି ଯାଇଛି। ଆଉ ଆମେ ରସଗୋଲା ସବୁ ବାଛିକି ଖାଇଯାଇଲୁ, କିନ୍ତୁ ବିରିୟାନୀ ତକ ଅଛି, ଖାଇବୁ ଆଉ। ଦେଖିପାରୁଥିବେ ଏଇ ଟାଇପ୍ର ଆଉ। ସାଙ୍ଗମାନେ ବଗମାନେ ବିଲ୍ଡିଂରେ ବସୁଛନ୍ତି, ମାନେ ମୁଣ୍ଡ ଖରାପ। ଦେଖିପାରୁଥିବେ ବଗ ପୁରା ଲାଇନ୍ ହେଇକି ବସିଛନ୍ତି। ତାପରେ ବର୍ତ୍ତମାନ ଏଇ ଗଛରେ ବି ବସିଛନ୍ତି, ପୁରା ଫୁଲ୍ ବଗ। ଫୁଲ୍ ବହି ପୁରା ଫୁଲ୍ ବଗ କୋଉଟା ବି ସବୁ ବସିଛନ୍ତି। ବଗ ଦେଖିପାରୁଥିବେ ସବୁ ବସିଛନ୍ତି। ଉଡ଼ୁଥିଲେ ମୁଁ ଭିଡ଼ିଓଟା କରିଥିଲି, କିନ୍ତୁ ଆଉ କରିପାରିଲିନି। ଆଉ ଇଏ ତ ଆମର ସବୁ ବଇଛନ୍ତି, ତୋଫାନ ବଇଛି, ଏଠି ମଉସା ବଇଛନ୍ତି। କ'ଣ କି ଅକ୍ସିଜେନ୍ ସରିଯାଇଛି, ଅକ୍ସିଜେନ୍ ପାଇଁ ପିଲା ଯାଇଛନ୍ତି ଆମର। ଏଇ କଟିଂ ହେଉଥିଲା, ଦେଖିପାରୁଥିବେ ଏଇ ଟାଇପ୍ର। ଆମର ବର୍ତ୍ତମାନ କୋଳି ବିଷୟରେ ଆଲୋଚନା ଚାଲିଥିଲା। ଆଉ ଦେଖିପାରୁଥିବେ କୋଉ ଟାଇପ୍ର ଆମର କଥାବାର୍ତ୍ତା ହେଉଛନ୍ତି। ଦେଖିପାରୁଥିବେ ଆମ ଗାଁରେ ଗୋଟେ ନୂଆ ଗୋଟେ କୋଳି ଅଛି, ଚାନ୍ଦଳ କୋଳି। কি করে দেবা কি করে কইলা চান্দল কোলি